ନୀତି ନିୟମ ଚ୍ୟାନେଲର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ସ୍ନାନ କରାଯାଏ କାହିଁକି? ହିନ୍ଦୁ ସଂସ୍କୃତିରେ ସ୍ନାନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଜନ୍ମ ପରେ ଶିଶୁକୁ ଏବଂ ମୃତ୍ୟୁ ପରେ ଶବକୁ ସ୍ନାନ କରାଯାଏ। ଜନ୍ମ ପରେ ଜନ୍ମ ସଂସ୍କାର ଏବଂ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ସ୍ୱରୂପ ସ୍ନାନ କରାଯାଏ। ଏଣୁ ଶାସ୍ତ୍ର ପୁରାଣ ମାନଙ୍କରେ ସ୍ନାନର ମହତ୍ତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମନସ୍କାମନା ପାଇଁ ପ୍ରତ୍ୟହ ପ୍ରାତଃ ସ୍ନାନ, ମୋକ୍ଷ କାମନା ପାଇଁ ତୀର୍ଥ ସ୍ନାନ ଏବଂ ସର୍ବସିଦ୍ଧି ପାଇଁ ଗ୍ରହଣ ସ୍ନାନର ସ୍ୱତନ୍ତ୍ର ନୀତି ନିୟମ ରହିଛି। ଏହି ସ୍ନାନର ଶାନ୍ତିପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ସଙ୍କଟ ଦୂର ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି। ଏହି ସମୟରେ ସ୍ନାନ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ମାନସିକ ଶାନ୍ତି ମିଳିଥାଏ। ଏପରିକି ମନର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ, ଫଳରେ ପରିବାରର ସର୍ବଶୁଭ ହୋଇଥାଏ। ସ୍ନାନ ସମୟରେ ଘିଅ ନେଇ ବିଧିପୂର୍ବକ ସ୍ନାନ କଲେ ଆୟୁ ବୃଦ୍ଧି ହୁଏ। ଗୋମୟ ନେଇ ସ୍ନାନ କଲେ ଅର୍ଥପ୍ରାପ୍ତି ହୁଏ। ଗୋମୂତ୍ର ନେଇ ସ୍ନାନ କଲେ ପାପନାଶ ହୁଏ। ଦୁଗ୍ଧ ନେଇ ସ୍ନାନ କଲେ ବଳବୃଦ୍ଧି ହୁଏ। ଦହି ନେଇ ସ୍ନାନ କଲେ ସମ୍ପତ୍ତି ବୃଦ୍ଧି ହୁଏ ଓ ପଞ୍ଚଗବ୍ୟ ନେଇ ସ୍ନାନ କଲେ ଅଭୀଷ୍ଟ ପୂରଣ ହୁଏ ଏବଂ ବସ୍ତ୍ର ପ୍ରାପ୍ତି ହୁଏ। ତୈଳ ମର୍ଦ୍ଦନ କରି ସ୍ନାନ କଲେ ମୁଣ୍ଡ ହାଲକା ଓ ମନ ନିର୍ମଳ ରହେ। କରଞ୍ଜି, ନିମ୍ବ ଆଦି ତୈଳ ନେଇ ସ୍ନାନ କଲେ ଶରୀର ନିରୋଗ ଓ ଚର୍ମ ଟାଣ ରହେ। ପ୍ରତିଦିନ ସ୍ନାନ କଲେ ଶରୀର ନିରୋଗ ରହେ, ମାନସିକ ଅଶାନ୍ତି ଦୂର ହୁଏ, ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଏଣୁ ପ୍ରତିଦିନ ସ୍ନାନ କରିବା ଉଚିତ।